ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ମୋର ଏକ କବିତା ପାଠ କରୁଛି। କବିତାଟିର ନାମ ଅସ୍ତରାଗ। କିଆ କେତକୀର ଉଛୁଳା ସୁବାସ ଭୋଦେଇ ଜହ୍ନର ଛାଇ, କେଜାଣି କାହିଁକି ବଣ ପଦରରେ ବସିଲି ମୁଁ ଦିନେ ଯାଇଁ। ଦେଖିଲି ମୂଷିତ ସଞ୍ଜୁଆ ଆକାଶେ ଦରଫୁଟା ଜହ୍ନ କଇଁ, କଳା ବାଦଲର ଛାତିକୁ ବିଦାରି ହସି ହସି ଆସେ ନଇଁ। ଚାହିଁଦେଲି ଦୂରେ ସବୁଜ ଉହାଡ଼େ ସହସ୍ର ଦିଉଡ଼ି ଜଳେ, ମନେ ପଡ଼ିଗଲା ମୋ ଜୀବନ ଦୀପ ଦିକି ଦିକି କିଆଁ ଜଳେ। ଲିଭି ଲିଭି ଯାଏ ବୟସ ଆଲୁଅ ଶିରାଳ ଅବଶ ତନୁ, ଲୁଚାଇ ହୁଏନା ମୁହଁର କାଳିମା ଦୁଃଖର ଯାତନା ମନୁ। ଅଚାନକ ହୃଦ ଦରଜାକୁ ଠେଲି ପଶିଲା ଦଲକା ବାଆ, ମନେ ହେଲା ସତେ ଝାଉଁଳା ଜୀବନ ପକ୍ଷୀ ଉଡ଼ିଯିବ ଆହା। ମାନବବାଦୀ ମୁଁ ପଢ଼ୁଥିଲି ବସି ଜୀବନର ଇତିହାସ, ଖୋଜୁଥିଲି ବୁଲି ଜୀବନ ହାଟରେ ବଞ୍ଚିବାର ଅଭିଳାଷ। ସୁଖ ଶ୍ରାବଣରେ କେତେ ମୁଁ ଭିଜିଛି, ଭୋଗିଛି ବାପର ମାଦ, ତଥାପି ଭୁଲିନି ଜୀବନର ସ୍ୱାଦ ଅନାହତ ଅନ୍ତନାଦ। ବନ୍ଧୁ ପ୍ରତିବେଶୀ ଶ୍ରଦ୍ଧା ସ୍ନେହଦର ସୁଖ ଦୁଃଖେ ହୋଇ ସାଥୀ, ଆତ୍ମଜନଙ୍କର ରୋଗଶଯ୍ୟା ପାଶେ ବିତାଇଛି କେତେ ରାତି। ହେଲେ ମୁଁ ଭୁଲିନି ଜନମିଲେ ମୃତ୍ୟୁ ଏ ଧରା ମରଣ ଭୂଇଁ, ତଥାପି ମନରେ ବଞ୍ଚିବାର ନିଶା କିମ୍ପାଇଁ ମଉଳେ ନାହିଁ। ଥିରି ଥିରି ଆସେ ମୋ ଜୀବନ ସଞ୍ଜ, ହାତରେ ଦୀପାଳି ଧରି ମୋ ପ୍ରାଣ ସଳିତା ଆହା ସରିଯିବ କିଛି କ୍ଷଣ ପରେ ଜଳି। ନମସ୍କାର ବନ୍ଧୁଗଣ।